ଉଦୟ ଚନ୍ଦ୍ରିକା ଶ୍ରୀରାଧା। ନିଜଠୁ ଅତି ନିଜର କରିଥିବା ମନମୋହନ କୃଷ୍ଣ ତାଙ୍କୁ ଛାଡ଼ି ଚାଲିଗଲେ। ତାଙ୍କର କର୍ମ ନିଜର ଜନ୍ମର ଅସ୍ତିତ୍ୱ ଓ ଧର୍ମର ପ୍ରତିଷ୍ଠା ପାଇଁ। ପୁଣି ସେ ରୁକ୍ମଣୀ, ସତ୍ୟଭାମା ଏମିତି ଅଷ୍ଟ ପାଟରାଣୀଙ୍କୁ ବିବାହ କଲେ ରାଜାର କର୍ତ୍ତବ୍ୟ ପାଳନ ପାଇଁ ଆଉ ରାଜବଂଶର ପ୍ରତିଷ୍ଠା ପାଇଁ। ପୁଣି ସମୟ ଆସିଲା ଗାନ୍ଧାରୀଙ୍କ ଅଭିଶାପରେ ଦେହତ୍ୟାଗ କଲେ। ଏଠି ପ୍ରେମ ନିଜର ନା ବିବାହ ନିଜର? ଏଠି ସବୁ ସ୍ୱତନ୍ତ୍ରତାର, ସ୍ୱାଭିମାନର ଆଉ କର୍ମର ଗାଥା। ଆସନ୍ତୁ ଶୁଣିବା ସେମିତି କବିତାଟିଏ ନିଜର। ବିବାହ ଏକ ବ୍ୟବସ୍ଥା, ପ୍ରେମ ଏକ ଅବସ୍ଥା। ବିବାହ ଏକ ବ୍ୟବସ୍ଥା, ପ୍ରେମ ଏକ ଅବସ୍ଥା। ବିବାହ ସର୍ତ୍ତର ଅଧୀନ, ପ୍ରେମ ସର୍ତ୍ତର ବିହୀନ। ବିବାହ ସର୍ତ୍ତର ଅଧୀନ କିନ୍ତୁ ପ୍ରେମ ସର୍ତ୍ତର ବିହୀନ। ବିବାହ ପ୍ରେମ ବିନା ସଳଖ କିନ୍ତୁ ପ୍ରେମ ବିବାହ ବିନା କଳଙ୍କ। ବିବାହ ପରେ ପ୍ରେମ ହୁଏ ସ୍ୱାର୍ଥପର କିନ୍ତୁ ପ୍ରେମ ଖୋଜୁଥାଏ ହେଇଯାଆନ୍ତି କି ନିଜର। ଏମିତି ବ୍ୟବସ୍ଥା ଅବସ୍ଥା ଭିତରେ ଚାଲେ ମାଡ଼ଗୋଳ। ଏମିତି ବ୍ୟବସ୍ଥା ଅବସ୍ଥା ଭିତରେ ଚାଲେ ମାଡ଼ଗୋଳ। ବାଜି ଜିତେ ଏଠି ପ୍ରେମର ନା ବିବାହର? ବାଜି ଜିତେ ଏଠି ପ୍ରେମର ନା ବିବାହର? ଏଠି ସବୁ ଖେଳ ସମୟର, ଏଠି ସବୁ ଖେଳ ସମୟର। ସେ କେବଳ ତାର ନିଜର ଆତ୍ମାର, ସେ କେବଳ ତାର ନିଜର ଆତ୍ମାର। ସେ କେବଳ ତାର ସ୍ୱତନ୍ତ୍ରତାର, ସେ କେବଳ ତାର ସ୍ୱାଧୀନତାର। ସେ କେବଳ ତାର ନିଜର, ସେ କେବଳ ତାର ନିଜର ସ୍ମୃତି।